ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଥିଲା ସୋମବାର ଆଉ ଏବେ ତ ଦଶହରା ଟାଇମ୍। ପିଠାପଣା ସମସ୍ତଙ୍କ ଘରେ ଚାଲିଛି। ସେଥିପାଇଁ କାଲି ରାତିରେ ମୁଁ ବିରି ଚାଉଳ ବତୁରେଇ ଦେଇଥିଲି ଆଉ ଆଜି ସକାଳୁ ସକାଳୁ ପିଠା ବସେଇ ଦେଲି। ଆଜି ସକାଳୁ ଟିକେ କାଉଁଳିଆ ପାଗ ଦେଇଥିଲା। ଏଇ କେତେ ଦିନ ହବ ବର୍ଷାଟା ଜମା ବି ଛାଡିକି ଯାଉନି। କୋଉଠି ଲୁଚିକି ରହୁଛି, ସାଙ୍ଗେ ସାଙ୍ଗେ ମାଡି ଆସୁଛି। ତେଣୁ ଏଇ ପାଗରେ ଦଶହରା ପାଇଁ ଆମ ଘରେ କୌଣସି ବି କାମ ହେଇପାରୁନି। ହଉ ଛାଡ଼, ବାହାର କାମ ନହେଲା ନାହିଁ, ଏବେ ଚାଲ ଘର କାମ କରିଦବା। ଏଇ ଗଛଟି ଆମ ଘରେ ଡେଲି ପୂଜା ପାଉଛି, ହେଲେ ଏ ଗଛର ନାଁ କଣ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ଏଇଠି ଦେଖନ୍ତୁ, ସକାଳୁ ସକାଳୁ ଟିକେ ଯେ ବର୍ଷା ଛାଡିଥିଲା, ପୁଣି ଘଟପାଟ ହେଇକି ଆସି ସାରିଲାଣି। କି ବର୍ଷା ଲୋ ମା! ଏଇ ବର୍ଷାରେ ଗୋଟେ ବି ହେଲେ ଲୁଗାପଟା କିଛି ବି ଶୁଖି ପାରୁନି, ସବୁ ଓଦା ହେଇକି ପଡିଛି। ଏଇଠି ମୋ ଝିଅ କୁଆଡେ ଯାଇଥିଲା, କୁଣ୍ଡେଇ ରାମ୍ପି ହେଇକି ଆଇଲା। ପଚାରିଲା ବେଳକୁ କହୁଛି, "ମାମା, ବିଛୁଆତି ଲାଗି ଯାଇଛି।" ଏଇଠି ଏଇ ଲୁଗାପଟା ଗୁଡା ଅସଜଡା ହେଇକି ପଡିଛି, ସଜାଡିବାକୁ କଣ ମତେ ଟାଇମ ମିଳୁଛି? ଆଜି ଆମ ଘରେ ଏଇ ସବୁ ରୋଷେଇ ହେଇଥିଲା। ଏବେ ଖାଇବା ପିଇବା ସରିଲା, ବାସନ ମଜା ପାଳି ପଡିଲା।